ମୃତ୍ୟୁଞ୍ଜୟପୁର ପାଖରେ ଗୋଟାଏ ଜଙ୍ଗଲ ଥିଲା। ଜଙ୍ଗଲର ନାଁ ଥିଲା ବାଘପୁର। ନାଁଟା ଶୁଣି ଜାଣିପାରୁଥିବ ଯେ ଜଙ୍ଗଲର ନାଁଟା ବାଘପୁର କାହିଁକି ଥିଲା। ହଁ, ଜଙ୍ଗଲରେ ଅଧିକ ବାଘ ରହୁଥିବାରୁ ଜଙ୍ଗଲର ନାଁ ଥିଲା ବାଘପୁର। ଅଧିକ ମାନେ ପାଖାପାଖି 100ରୁ ଅଧିକ ବାଘ ସେଇ ଜଙ୍ଗଲରେ ରହୁଥିଲେ। ଆଉ ଜଙ୍ଗଲରେ ଶାସନ କରୁଥିଲା ଗୋଟାଏ ମହାବଳ ବାଘ, ଯିଏ ବହୁତ ଶକ୍ତିମାନ ଆଉ ପରାକ୍ରମୀ ଥିଲା। ହେଲେ ମୁଁ ଶୁଣିଛି ମହାବଳ ବାଘର ଗୋଟାଏ ଦୁର୍ବଳତା ଥିଲା, ତମେ ଜାଣିଛ କ'ଣ? ମୁଁ ବି ଜାଣିନି। ଚାଲ, ପୋଖରୀ ପାଖରେ ଛିଡ଼ା ହେଇ ସିଂହ ଆଉ ବିଲୁଆ କ'ଣ କଥା ହେଉଛନ୍ତି ଆମେ ଶୁଣିବା, ହୁଏତ ଉତ୍ତରଟା ମିଳିଯାଇପାରେ। ବୁଝିଲୁ ବିଲୁଆ, ଭାବୁଛି ଏଇ ଜଙ୍ଗଲ ଛାଡ଼ି କୁଆଡ଼େ ପଳେଇଯିବି। ମଲା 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 ମଲା, ଏ କି କଥା କହୁଛନ୍ତି ଆପଣ? ଆପଣ ପଶୁମାନଙ୍କ ଭିତରେ ଶ୍ରେଷ୍ଠ, ଆପଣ ନଥିଲେ ଏଇ ଜଙ୍ଗଲ ପୁରା ଶ୍ରୀହୀନ। ଆପଣ ପୁଣି କହୁଛନ୍ତି ଜଙ୍ଗଲ ଛାଡ଼ି ଚାଲିଯିବେ? ନାଇଁରେ ବିଲୁଆ, ବାହାର ଜଙ୍ଗଲ ମାନଙ୍କରେ ମୋର ଯେତିକି ସମ୍ପର୍କୀୟ ଅଛନ୍ତି ସମସ୍ତେ ନିଜ ନିଜ ଜଙ୍ଗଲରେ ରାଜସିଂହାସନରେ ବସିଛନ୍ତି, ହେଲେ ମୁଁ ହତଭାଗା କୋଉ କୂଳକୁ ହେଲିନି। ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁ ନାହିଁ, ଆପଣ ପୁଣି। ନାଇଁରେ ବିଲୁଆ, ଏଇ ଜଙ୍ଗଲରେ ମୁଁ କେବଳ ଗୋଟାଏ ବୋଲି ସିଂହ ରହୁଛି, ମୋର ଏଠି କେହି ଜାତି ଭାଇ ବି ନାହାନ୍ତି। ଏଇ ଜଙ୍ଗଲରେ ଯେତିକି ବାଘ ଅଛନ୍ତି ନା, ତାଙ୍କ ବିରୁଦ୍ଧରେ ମୁଁ ଛିଡ଼ା ହେଲେ ସେମାନେ ମୋତେ ସାଙ୍ଗେ ସାଙ୍ଗେ ମାରି ଖାଇଯିବେ। ହେଲେ ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି। କି ଉପାୟ? ମହାରାଜ, ମୁଁ ଗୋଟେ ରହସ୍ୟ ଜାଣିଛି। ରହସ୍ୟ? କୋଉ ରହସ୍ୟ? ଶୁଣନ୍ତୁ, ବହୁତ ଦିନ ତଳର କଥା, ଦିନେ ମହାରାଜ ଗୋଟେ ଧଳା ଗଧକୁ ଖାଇବାକୁ ବାହାରିଥିଲେ। ସେତିକି ବେଳେ ସେ ଗଧ କିଛି ଉପାୟ ନ ପାଇ ମହାବଳର ଗୋଟାଏ ଗୋଡ଼କୁ ବାଡ଼ିରେ ପାହାଡ଼େ ପକେଇ ଭାଙ୍ଗି ଦେଇଥିଲା। କ'ଣ କହୁଛୁ ତୁ? ଗୋଟାଏ ସାମାନ୍ୟ ଗଧ ପୁଣି ମହାବଳ ବାଘର ଗୋଡ଼କୁ ଭାଙ୍ଗିଦେଲା? ଏତେ ବଡ଼ ପାଟି କରନ୍ତୁନି, ଯଦି କିଏ ଶୁଣିଦିଏ ନା ତାହେଲେ ଆମେ ଦି ଜଣ ଫସିଯିବା। ହଉ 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 ହଉ, ତୁ କହିଲୁ, ଆମେ ଏବେ କ'ଣ କରିବା? ଆମେ ନୁହଁ, ଆପଣ କ'ଣ କରିବେ ଚିନ୍ତା କରନ୍ତୁ। ମୁଁ କରିବି ମାନେ? ମହାବଳ ଗୋଡ଼ରେ ଯୋଉ ଖୋଳ ପୁରେଇ ବୁଲୁଛି ତାକୁ ଆପଣ ବୁଦ୍ଧି ଖଟେଇ କାଢି ଦିଅନ୍ତୁ, ଦେଖିବେ ପ୍ରଜାମାନେ ତା ସତଟା ଜାଣିଗଲେ ତାକୁ ନିଶ୍ଚୟ ରାଜା ପଦବୀରୁ ବାହାର କରିଦେବେ। ଆଚ୍ଛା, ତାହେଲେ ମହାବଳ ବାଘର ଦୁର୍ବଳତା ହଉଛି ତାର ଭଙ୍ଗା ଗୋଡ଼। ଆରେ ବା, ଆମ ବିଲୁଆ ନନା ତ ବହୁତ କଥା ଜାଣିଛନ୍ତି। ବିଲୁଆ ନନା ଆଉ ସିଂହ ତାହେଲେ ଏବେ ଧଳା ଗଧ ପାଖକୁ ଯିବାର ଯୋଜନା କରିସାରିଛନ୍ତି। ଆରେ ଖାଲି ଯୋଜନା କରିନାହାନ୍ତି, ସେମାନେ ତ ଯାଇ ଗଧ ପାଖରେ ପହଞ୍ଚି ସାରିଲେଣି। ଚାଲ ଦେଖିବା ସେମାନେ ଏବେ କ'ଣ କରିବେ। ଖୁବ୍ ଶୀଘ୍ର ଆମ ସିଂହ ଭାଇ ଜଙ୍ଗଲର ରାଜା ହେବେ, ଆଉ ସେଥିରେ ତମେ ଆମକୁ ସାହାଯ୍ୟ କରିବ। ଗଧ ଭାଇ, ଶୁଣିଛି ତମେ କୁଆଡ଼େ ମହାବଳର ଗୋଟାଏ ଗୋଡ଼ ଛୋଟା କରିଦେଇଥିଲ। ଏତେ ବଳବାନ ପଶୁକୁ କୋଉ ରାଜା ସେନାପତି କରିବାକୁ ନ ଚାହିଁବ ଯେ? ନାଇଁ ମାନେ ସେ ଭୁଲରେ। ଡର ନାହିଁ ଭାଇ, ଡର ନାହିଁ, ମୁଁ ଜାଣିଛି ଜଙ୍ଗଲରେ ଏକଥା ବହୁତ କମ୍ ପଶୁ ଜାଣିଛନ୍ତି। ଆମକୁ ଯଦି ସାହାଯ୍ୟ କରିବ ତାହେଲେ ଆମେ ନିଶ୍ଚୟ ତମକୁ ସେନାପତି ପଦବୀରେ ରଖିଦବୁ। ମୁଁ ପୁଣି ସେନାପତି ପଦବୀରେ ରହିବି? ଏତେ ଭଲ ସୁଯୋଗ ଜୀବନରେ ବାରମ୍ବାର ମିଳିବନି। ହଁ ହଁ, ମୁଁ ରାଜି, କୁହ ମୁଁ କ'ଣ କରିପାରିବି। ଆରେ ଏଇ ବିଲୁଆ ନନା ଗଧ କାନରେ କ'ଣ କହୁଛନ୍ତି? ଦେଖିବା କ'ଣ ଯୋଜନା କରୁଛନ୍ତି ସେମାନେ। ଆରେ ଇଏ କ'ଣ, ଇଏ କଳା ଚାଦର ପକେଇ ଆସିଥିବା ପଶୁଟା କିଏ? ହଁ, ନିଶ୍ଚୟ ବିଲୁଆ ନନାଙ୍କର କୌଣସି ଯୋଜନା ହେଇଥିବ। ଯାହା ଲାଗୁଛି ଏବେ ତ ସେମାନେ ନିଶ୍ଚୟ ମହାବଳ ପାଖକୁ ଯିବେ, ହେଲେ ସେଠି ପହଞ୍ଚି ସେମାନେ କ'ଣ କରିବେ? ଆସ ଦେଖିବା।
ଆମ ଜଙ୍ଗଲରେ ବାଘମାନଙ୍କ ସଂଖ୍ୟା ଦେଖି ମୁଁ ବହୁତ ଖୁସି। ମୁଁ ଚାହେଁ ଜଙ୍ଗଲରେ ଏମିତି ବାଘମାନଙ୍କ ସଂଖ୍ୟା ବଢି ଚାଲୁ, ଆଉ ଆମ ବାଘପୁରର ନାମ ଉଜ୍ଜଳ ହଉ। ମହାରାଜଙ୍କର ଜୟ ହଉ। ମେଲୁଆ ତୁ କହ କଣ ହେଇଛି? ମହାରାଜ, ଆମ ଜଙ୍ଗଲକୁ ଗୋଟେ ଚାଦର ବାୟା ଆସିଛି, ସେ ସମସ୍ତଙ୍କର ଅତୀତ କହିଦଉଛି, ଏମିତିକି ସେ ଆପଣଙ୍କ ଅତୀତ ବି ଜାଣିଛି ବୋଲି କହୁଛି। କଣ ହେଲା? ଶୀଘ୍ର ତାକୁ ଡାକ ଏଠିକି। ଚାଦର ବାୟା, ଏଠିକି ତୁ ଆସେ। ମହାବଳ, ମୁଁ ତୋର ଅତୀତ ଜାଣିଛି। ବହୁତ ବର୍ଷ ତଳେ ତୋ ଗୋଡକୁ ଗୋଟାଏ ଧଳା ଗଧ ବାଡ଼ିରେ ବାଡ଼େଇ ଭାଙ୍ଗି ଦେଇଥିଲା, ଆଉ ତୋ ଗୋଡ଼ ଭାଙ୍ଗି ଯାଇଥିବାରୁ ତୋ ଗୋଡ଼ରେ ଗୋଟାଏ ଖୋଳ ପିନ୍ଧି ବୁଲୁଛୁ। ଆରେ ଇଏ କଣ, ରାଜାଙ୍କର ଗୋଟାଏ ଗୋଡ଼ ଭାଙ୍ଗି ଯାଇଛି? ଇଏ କେମିତି ରାଜା ହେଲେ? ୟାଙ୍କୁ କିଏ ରାଜା କଲା? ଆରେ ୟାଙ୍କୁ ତ ମାରିବା ଦରକାର, ୟାଙ୍କୁ ସିଂହାସନରୁ ହଟେଇ ଦବା ଦରକାର। ତୋ ନିୟମ ଭାଙ୍ଗିଛୁ, ଗୋଟେ ଅପାରଗ ଜନ୍ତୁ ହେଇ ରାଜା ହେଇଛୁ। ଆଜି ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ଆଜି ତତେ ମୁଁ। ନାଇଁ ନାଇଁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ। ବାୟା ଭାଇ, ସେ ଯେମିତି ଅନ୍ୟମାନଙ୍କୁ ଠକି ରାଜା ହେଇଥିଲା, ତାକୁ ଆଜି ସେମିତି ଶାସ୍ତି ମିଳିବା ଉଚିତ। ବିଲୁଆ, ଆମ ରାଜା ଏବେ କିଏ ହବ? ମହାବଳର ତ ସବୁ ଗୋଡ ଭାଙ୍ଗି ଗଲ। ମୋ ମତରେ ସିଂହ ଆମ ଜଙ୍ଗଲର ରାଜା ହବା ଉଚିତ। ଆମ ପଶୁମାନଙ୍କ ଭିତରେ ସେ ସବୁଠାରୁ ଶ୍ରେଷ୍ଠ, ଆଉ ବଳୁଆ ବି, ତେଣୁ ସେ ଆମ ରାଜା ହବା ନିହାତି ଦରକାର। ଦେଖିଲ ସାଙ୍ଗମାନେ, ମହାବଳ କେମିତି ଅଧିକ ଆତ୍ମବିଶ୍ୱାସ ପାଇଁ ସିଂହାସନ ସହିତ ସମ୍ମାନ ହାରିଲା। ତେଣୁ ମନରେ ଅଧିକ ଆତ୍ମବିଶ୍ୱାସ ରଖିବା ଆଗରୁ ପରିସ୍ଥିତି ଆଉ ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିଚାର କରିବା ଉଚିତ।